ଏ ଦୃଶ୍ୟକୁ ଦେଖିଲେ ମନ ହୁଏ ଆମେ କେତେ ଅସହାୟ। ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଆମେ ଭୋଟ ଦେଇ ଜିତାଇଥିଲୁ ସେହିମାନେ ଆମକୁ ଭୁଲି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ଏବଂ ଆଳୁମେଦା ପଞ୍ଚାୟତର କଥା। ସଦର ମହକୁମାରୁ ପ୍ରାୟ 40 କିଲୋମିଟର ଦୂର। ଏବେ ବି ଦୁଇ ପଞ୍ଚାୟତର ଲୋକେ 200 ମିଟର ରାସ୍ତା ପାର ହେବା ପାଇଁ 40 କିଲୋମିଟର ରାସ୍ତା ଅତିକ୍ରମ କରିଥାନ୍ତି। ଅତ୍ୟାବଶ୍ୟକ ସ୍ଥଳେ କାଠ ଡଙ୍ଗାରେ ଅତି ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କରନ୍ତି। କାରଣ ଲୋକ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ତ ସବୁବେଳେ ଖାଲି ପ୍ରତିଶ୍ରୁତି ଦେବାରେ ରହିଛନ୍ତି ସବୁ, ଆଉ କାମ ହେଲାବେଳକୁ କାହିଁ କିଛି କାମର କିଛି କଥା ନାହିଁ। ଏଇ ଯେଉଁ ଘାଟ ରାତି ଅଧିଆ ଯଦି ଗୋଟେ ରୋଗୀ ଘରେ କାହାର ଅସୁବିଧା ସୁବିଧା ହେଲା, ତେଣୁ ଯିବାର ଚାନ୍ସ କିଛି ନାହିଁ। ଏ ତ 8 ପରେ ହାଟ ବନ୍ଦ। ବିଡ଼ମ୍ବନାର ବିଷୟ ହେଉଛି ଗତ 2017-18 ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇପାରିଲା ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ପୋଲ କାମ ଆରମ୍ଭରୁ ବନ୍ଦ ହୋଇ ପଡ଼ିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଡଙ୍ଗା ପାରିକି ଯାଉଛନ୍ତି, ରାସ୍ତା ନାହିଁ, ପୋଲ ହବ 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 ଚଲେଇଛନ୍ତି। ଆଜି ପୋଲ କାମଟା ଆଜି ପ୍ରାୟ 4 ବର୍ଷ ଉପରେ ହେଇଗଲାଣି, 4 ବର୍ଷ ଉପରେ ହେଇଗଲାଣି ପୋଲଟା ହବ କହିଲା। ସେ 3 ମାସର ପୋଲ କରିଦେବେ, 3 ମାସକୁ ଆଜି 3 ବର୍ଷ ଯାଇକି 4 ବର୍ଷ ପଡ଼ିଲାଣି। ଏ ରାସ୍ତା ବାଲେଶ୍ୱର ସଦର ମହକୁମା ସହିତ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ଶତାଧିକ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଥର ଘାଟ ପାର ଲାଗି ସେମାନଙ୍କୁ 10 ଟଙ୍କା ଦେବାକୁ ପଡ଼େ। ଏଥିରୁ ରାଜ୍ୟର ବାସ୍ତବିକ ବିକାଶର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଯିବା ପାଇଁ 10 ଟଙ୍କା ଲେଖା ପଡ଼ୁଛନ୍ତି, ଯିବା ଆସିବା 20 ଟଙ୍କା ଯାଉଛି। ଆସିବା ଯିବାର ତ ବଡ଼ ହଇରାଣ ନା, ନା କେବେ କହିନି କିସ, କହିକି କାହାକୁ କହିବ, ଏଠି କିଏ ଶୁଣିବ। 4 ବର୍ଷ ହେଲାଣି ଏରକମ, ହଁ ଦବ ଦବ ଦବ, ପୁଲ ହବ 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 ବୋଲିକି ହେଇପାରୁନି କେହି ବାଟେ। ଆଉ ତାର ଆଜି ହବ କାଲି ହବ ଏରକମ ଲଗିଛି ପାଲା। ମୋ ପଛପଟେ ଦେଖୁଥିବା ଦୃଶ୍ୟ, ଇଏ କୌଣସି ଆଦିବାସୀ ଅଧିଷ୍ଠିତ ଅଞ୍ଚଳର ଦୃଶ୍ୟ ନୁହେଁ, କିମ୍ବା ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। କିଛି ଦିନ ପୂର୍ବରୁ ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ଦାୟିତ୍ୱ ଆଜି ପାଖରୁ ମୁଁ ନେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ ବି ସମାନ ଅବସ୍ଥା ଲୋକମାନେ ଭୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଲୋକମାନଙ୍କର ଅସୁବିଧା ଦୂର ହେଉଛି, ଆଉ କେବେ ସେମାନେ ମୌଳିକ ସୁବିଧା ସବୁ ପାଇପାରୁଛନ୍ତି। ବାଲେଶ୍ୱର କସାଫଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।